ଆଜ୍ଞା ଆପଣଙ୍କ ନାଁ କାଣା? ବୈଦ୍ୟୁତ ଚରଣ ସାହୁ କେନ୍ ଗାଁ? ଚିତ୍ରାମୁଣ୍ଡା। ଆଜି କାଣା ହଣା ବଙ୍ଗଡ଼ା ତହସିଲ କେ ଦ୍ୱାରସ୍ଥ ହେଇଛନ୍? ଏଇଟା ଗୋଟେ ଗ୍ରିଭାନ୍ସ ଦେଇଥିଲୁ 1 ତାରିଖ ଜୁନ୍ 1ରେ ଆମର ମୋରିବାହାଲ ପରେ ଚିତ୍ରାମୁଣ୍ଡା ଗାଁରେ ଜଣେ ଏସ୍ସି ସାର୍ଟିଫିକେଟ୍ ତେଲି ଲୋକ ପ୍ରକୁ ଏସ୍ସି ସାର୍ଟିଫିକେଟ୍ ବଦଲେଇ କରି ସେ ଚାକିରି କରୁଛି। ଅନେକ ଥର ଅଭିଯୋଗ କଲୁ କାଟବା ପାଇଁ ଅର୍ଡ଼ର 2 ଥର ହେଲାନ ତହସିଲଦାର କାଟବାନି ବୁମୁଡ଼ା ତହସିଲରୁ ଆର୍ଆଇରୁ ହିଁ ଇସ୍ୟୁ ହେଇଛେ ସେଟ୍ ଏସ୍ସି ସାର୍ଟିଫିକେଟ୍। ଏମାନେ ଜାଣିକରି ଚୁପ୍ ପଡ଼ୁଛନ୍ କାଣା ଯେ ଜଣା ନାଇଁ ପଡ଼ୁଛେ ତାଙ୍କର ମୋଟି ପ୍ରକୃତ ସେ ଗାଁ ଲୋକ ଲେଖି ଦେଇଛନ୍ ତେଲି ଘର ଯେନ ତେଲି ଘରେ ବିହା କାଟୁଛେ ତେଲି ଘରେ ବିହା ଦେଇଛନ୍ ଆମ ଗାଁରେ ଜଣେ ସେଟ୍ ଲୋକ ପ୍ରକୃତ ତେଲି ଜାତି ଲୋକ ସେଟ୍ ସେ ହିଁ ଏସ୍ସି ହେଇକରି କାହିଁକି ଚାକିରି କର ଅନେକ ଲୋକ ଯେ କଟୁଛନ୍ତି କାହିଁକି ନାଇଁ କାଟ ଅନେକ ଲୋକ ପ୍ରମାଣ ଅଛି ଆମେ ପାଇଛୁଁ ଚାକିରିରୁ ବାହାର କରୁଛନ୍ ତ ଜାଲିଆତିରେ କାହିଁକି ଚାକିରି କରବା ଏଇଟା ମୋର କଥା। ସେ କାଣା ଚାକିରି କରିଛନ୍ ଆଜ୍ଞା? ଅଙ୍ଗନବାଡ଼ି ୱାର୍କର ଚିତ୍ରାମୁଣ୍ଡାରେ ଅଛି। କାଣା ନାକି ତାଙ୍କର ନା? ଦିଲେଶ୍ୱରୀ ସେଟ୍ ସାହୁ କିନ୍ତୁ ସେଟ୍ କେତେ ବର୍ଷ ହେଲା ଅଛନ୍? ସେ ହେଇଗଲା ନା 2009-10ରୁ। ତ କାଣା କହିବେ ଏନ୍ତା ଜାଲିଆତି କରିକି ସରକାରୀ ଚାକିରି କରିକି କବ୍ଜା କରି ରହିଛନ୍? କବ୍ଜା କରି ରଖିଛନ୍ ଏମାନେ ସେଟାକେ ସହଯୋଗ କରୁଛନ୍। ଆରେ ଉଚିତ ତେଲି ଜାତି ଲୋକ ପୋକେ ଉଚିତ ଯାହାର ଅଛେ ସେ ପୋ ମାର୍କ ଅନୁସାରେ ଏମାନେ ପଇସପତ୍ର ରହିଯିକରି ସେମାନେ ଗଭର୍ଣ୍ଣମେଣ୍ଟର ଟଙ୍କା ଘର କରି ଖାଉଛନ୍ ଜାଣିକରି ବି ତହସିଲଦାର ଚୁପ୍ ହାଇକୋର୍ଟରୁ ଚିଠି ହେଲା କଣ୍ଟେମ୍ପ କେସ୍ ହେଲା ତଥାପି ମାନେ ସାଇଲେନ୍ସ ରହୁଛନ୍। ସେ ଗାଁ ଲୋକ ଲେଖି ଦେଇଛନ୍ ପ୍ରକୃତ ମୁଇଁ ସେଟ୍ ଘରେ ସେ ପଇସପତ୍ର ରଖିଥିଲା ମୋର ଘରେ ପଢ଼ିଛେ କିନ୍ତୁ ତଲି ଘରେ ଜନ୍ମ ତେଲି ଘରେ ବିହା ହେଇଛି ବୋଲି ଗାଁ ଲୋକ ବି ଲେଖି ଦେଇଛନ୍ କହିଛନ୍ ସେ ପ୍ରୁଫ୍ ବି ଦିଆହେଉଛେ ବୁମୁଡ଼ା ତହସିଲଦାର ସାଇଲେନ୍ସ ରହୁଛନ୍। କାଣା ସେ ବୁଝିବେ ନହେଲେ ପ୍ରକୃତ କାଟବା କଥା କ୍ୟାନସେଲ୍ କାଣା ନେହେଲେ ବତାବାର କଥା କେନ ଉପରେ କଟଏ କାଣା କିଛି କହିବାର ନାହିଁ ସାଇଲେନ୍ସ ରହୁଛନ୍।